କିଛି ନାହିଁ। ଅଛି ତୁ କହ ବାବୁ ଦେବି। ନାଇଁ ମୁଣ୍ଡ ଛୁଇଁ କହ କହୁନ। ଯେ ପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ତୁ ତୋ ହାତରେ ଗାମୁଛା ବାନ୍ଧିବୁନି। ବାପା ତୁ ମୋ ମୁଣ୍ଡ ଛୁଇଁଛୁ ରାମ। କହୁରା କହ ଆରେ କହୁନୁ କଣ ପାଇଁ? କଥା ଦଉଛି ଅପା, ଯେ ପର୍ଯ୍ୟନ୍ତ ତୁ ନ କହିଛୁ ସେ ପର୍ଯ୍ୟନ୍ତ ରାମେ ଗାମୁଛା ହାତରେ ବାନ୍ଧିବନି। ବେଳେ ବେଳେ ତୋ ଛକିରେ